ଗରିବ ଦୁଃଖ ତ ସବୁଦିନ ସେ ଶୁଣୁଛନ୍ତି, ଯେତେ ଯାନିଯାତ୍ରା ଆସିଲା ଗୋଟେ ଗୋଟେ ଯୋଜନା ଦେଇଦେଉଛନ୍ତି। ଗୋଟେ ଭଉଣୀମାନଙ୍କୁ ପିଠା ଯୋଜନା କଲେ, ତାକୁ ଖାଇଦେଇକି ଝାଡ଼ା ବସିଗଲେ। ଗୋଟେ ଯୋଜନାରେ ଦେଲେ ଟୋପି, ସେ କୁଆଡ଼େ ଗଲାଣି ଟୋପି। ଗୋଟେ ଯୋଜନାରେ ଦେଲେ ସାଇକେଲ, ସେ କୁଆଡ଼େ ଲିଭିଗଲାଣି। ଗୋଟେ ଯୋଜନାରେ ଦେଲେ ଚପଲ, ସେ କୁଆଡ଼େ ଗଲାଣି। ଆଉ ଗୋଟେ ଯୋଜନା ଦେଲେ ଛତା, ଖୋଜିଲେ ମିଳୁନି। ଫେର ଏ ଯେଉଁ କାଳିଆ ଯୋଜନା, ପ୍ରଥମେ ଦେଲେ ଦଶ, ତାପରେ ଆସିଲା ପାଞ୍ଚ, ତାପରେ ଦୁଇ, ଏବେ ବି ଦୁଇ, ତାପରେ କେଉଁଦିନ ଏକ ହେଇଯିବ, ତାପରେ କେଉଁଦିନ ବନ୍ଦ ହେଇଯିବ। ଲୋକମାନଙ୍କୁ ଆମେ ପଲିଟିକାଲ ଲୋକମାନେ, ଦଳ ସବୁ, ବିଜେପି, ବିଜେଡ଼ି, କଂଗ୍ରେସ, ସମସ୍ତେ ଆମେ ଲୋକଙ୍କୁ ଯଦି କୋଢ଼ିଆ କରୁଛୁ, ଆମେ ସରକାରୀ ଦଳ କରୁଛୁ, ଏ ଯେଉଁ ମାଗଣା ସବୁ ଦେଉଛୁ, ତାରି ଫଳ ହେଉଛି ଦରଦାମ ବଢ଼ିବା। ପଲିଟିକାଲ ଲୋକ ଆମର ପଇସା ମେକଅପ୍ ହେଇଯାଉଛି ଦରଦାମ ବଢ଼େଇବା ଦ୍ୱାରା। GST ଆମେ ଆଦାୟ କରିଦେଉଛୁ, ଆମେ ବ୍ଲାକ୍ ମନି ଭରା ନେଇଯାଉଛୁ, ଆମେ ବଡ଼ ବଡ଼ ଶିଳ୍ପ ବିକ୍ରି କରିଦେଉଛୁ, ବନ୍ଦର, ଆଦାନୀ, ହଜାର ହଜାର କୋଟି ଟଙ୍କାର ନିଶା ସେଠି ଧରା ହେଉଛି, କିଛି ନାହିଁ। ଗୁଜୁରାଟ ଆମେ ଏରୋଡ୍ରମ୍ ବିକ୍ରି କରିଦେଉଛୁ, ଏ ଦେଶକୁ ବିକ୍ରି କରିଦେବୁ କେଉଁଦିନ। ଗୋଟେ ଭୟଙ୍କର ପରିସ୍ଥିତି ହେଇଛି, ଏଇ ଦରଦାମ ଯାହା ଟିକେ ଥିଲା, ପନିପରିବା ଗୋଟେ ପରିବାର ଦେଇ ବଞ୍ଚିବ ତ ଲୋକ, ତମେ ଡାଲି, ଚାଉଳ, ଅଟା, ଘିଅ, ମୁଢ଼ି, ଚୁଡ଼ା, କ୍ଷୀର, ଦହି ସବୁଥିରେ ବଢ଼େଇ ଦେଲ, ଯିଏ ବଞ୍ଚିବୁ କେମିତି ଆମେ। ମାଛ, ମାଂସ, ପନିପରିବା 100 ଟଙ୍କାରୁ ତଳକୁ ପରିବା ନାହିଁ। ଭେଣ୍ଡି, ଜହ୍ନି, କାକୁଡ଼ି 100, କଖାରୁ 100, ସାରୁ 100, କି ଅବସ୍ଥା ଏଇନା। ପାକିସ୍ତାନ ଭଳିଆ ଆମେ ପରିସ୍ଥିତି ଆଇଲେଣି, ଆଏ ସିଏ ସିଏ କ'ଣ ଦେଖିବେ, ସିଏ ଗଲେ ହେଲିକପ୍ଟରରେ କୋଣାରେ ଦେଖିଦେଲେ ଟିକେ, ଆଇଲେ ସିଏ ଏଇନା 7 ଦିନ ରହିବେ ଦିଲ୍ଲୀରେ। ସବୁ ଶିଳ୍ପପତିମାନଙ୍କୁ ଡାକିଛନ୍ତି, ସବୁକୁ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିଛନ୍ତି, ଓଡ଼ିଶାରେ କିଏ ଇଣ୍ଡଷ୍ଟ୍ରି କରିବ ଆସ। ୟା ପୂର୍ବରୁ ଗୋଟେ କରିଥିଲେ ଭୁବନେଶ୍ୱରରେ, ଟାଟା, ବିର୍ଲା, ଅମ୍ବାନୀ, ଆଦାନୀ ସମସ୍ତେ ଆସିଥିଲେ, ଗୋଟାଏ କେହି କମାରଶାଳ କଲେନି। ତାପରେ କଲେ ହାଇଦ୍ରାବାଦରେ, କମାରଶାଳ ନାହିଁ। ତାପରେ କଲେ ତାମିଲନାଡ଼ୁ ମାଡ୍ରାସରେ, କମାରଶାଳ ନାହିଁ। ଆଉ ଯଦି ଚାଷୀଙ୍କ ପ୍ରତି ଆନ୍ତରିକ ଥାଆନ୍ତା, ଯଦି ବନ୍ୟା ପ୍ରତି ଆନ୍ତରିକ ଥାଆନ୍ତା, 7 ଦିନ ଏଇନା ଦିଲ୍ଲୀରେ ଶିଳ୍ପପତିମାନଙ୍କୁ ଆମେ ଡାକନ୍ତେ, ବସେଇକିରି ଖାଇବା ପିଇବାକୁ ଦେଇ ସଜେଇ, ଆସ ଆସ, ଜମି ଦେବୁ, ଇଲେକ୍ଟ୍ରି ଦେବୁ, ପିଇବା ପାଣି ଦେବୁ, ଶୋଇବା ପାଇଁ ଜାଗା ଦେବୁ, ଆସ ଆସ ଆସ। କ୍ଷତିଗ୍ରସ୍ତ ଆମେ ସହି ଆସିଛୁ, ଆମ ଜୀବନ ହେଉଛି ଓଡ଼ିଶାର ଜୀବନ, ବନ୍ୟା, ବାତ୍ୟା, ମରୁଡ଼ି ଆମେ ସବୁବେଳେ ମୁକାବିଲା କରିଛୁ, କରୁଛୁ। ଏ ଯେଉଁ କାଳିଆ ଯୋଜନା, ଏ ଦିନକର ରୋଷେଇ ପାଇଁ ବୟସ ନୁହଁ 2000, ଆଏ ଦେବ ଯଦି ଯୋଜନାରେ ଭଲକି ଦିଅ, ଚାଷୀ ଠିଆ ହେବ ଗୋଡ଼ରେ, ଆଏ 2000 ଟଙ୍କା 2 ଦିନ ଖାଇବାରେ ପଳେଇବ। ତାପରେ ଏଇନା ବେକାର ଏମିତି ବୁଲିଛି, ତ ଘର ଘରେ ଯୁବକମାନେ ନିଶାରେ ବୁଲୁଛନ୍ତି, 2000 ବାପା ବୋଉଠୁ ଭିଡ଼ି ନେଇଯାଉଛନ୍ତି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ ଏଇନା, ଆଏ ନିଜ ଖର୍ଚ୍ଚ, ସେ ତାଙ୍କ ବାପାଙ୍କର ଯେଉଁ ଚା ବିକ୍ରି କରୁଛନ୍ତି ସେଇ ଖର୍ଚ୍ଚ ସେ ଚଳୁଛନ୍ତି। ଆଏ ପ୍ରଧାନମନ୍ତ୍ରୀ ହେଲେ ଲୋକ ଘରେ ଥୋଇ ଦେଇଯାଉଛନ୍ତି, ଆଉ ଦିନକୁ 4 ଥର ଡ୍ରେସ୍ ଚେଞ୍ଜ କରୁଛି, ଡ୍ରେସ୍ ଚାଉଳଙ୍କ ଦାମ 30 ଲକ୍ଷ, ହଁ ଚା ବିକ୍ରି କରି ତାଙ୍କ ବାପା କେତେ ପଇସା ରଖିଥିଲେ କି, 7 କିଲୋ ଖାଉଛନ୍ତି 17 ଲକ୍ଷ, କେତେ ତାଙ୍କ ବାପା ରଖିଥିଲେ କି କ୍ଷୀର ବିକ୍ରି କରିକି, ହଁ ଇଏ ଭାରତବର୍ଷ ଲୋକ କୋଡ଼େ ଏଡ଼େ ଦେଖିପାରୁନାହାନ୍ତି କିଛି, ହଁ ଅପେକ୍ଷା କର 2024 ୟାର ଜବାବ ଦେବେ ଲୋକ। ଏ GST ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଲୋକ ନିଶ୍ଚୟ ଦେଖେଇବେ 2024, ଅପେକ୍ଷା କର। ଆଉ ସବର କର ତ ତମେ ଶୁଣୁଛ କ'ଣ ଗାନ୍ଧୀଙ୍କ ଉପରେ, କେବଳ ନାରାୟଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ତଳେ 4 ସିଏ ଅଛନ୍ତି, ସେ ନରରେ ନାହାନ୍ତି, ଭଗବାନରେ। ଇଏ ସିନା ମୟୂରରେ ବୁଲୁଥିଲେ କାର୍ତ୍ତିକ, ଇଏ ଏଥର ବୁଲିଛନ୍ତି। ମୋ ବୋପା ଲଜ୍ଜା,
बुलबुल पक्षी से बस बुलूं से कौटि बाहर किए गुराक देखा जाऊे एगुरा चाइनीज कुकुड़ा लोक कौदिन मोड़ी खाईदे महात्मा गांधी पृथ्वी से अद्वितीय नेता अद्वितीय नेता कांग्रेस दल प्रतिष्ठाता 2024 कांग्रेस कमिंग।